ଇଲେକ୍ସନ୍ ଆସୁଛି, ଭୋଟ୍ ଦେବାକୁ ଯିବ, ଗାଁର କ'ଣ କ'ଣ ଉନ୍ନତି ହେଇଛି ମୂଷା ଏତିକି ଦିନ ଭିତରେ? କିଛି ନାହିଁ, ଆମର ତ ଭତ୍ତାଟେ ହବାକୁ ନାହିଁ। ତମ ଭତ୍ତା କାହିଁକି ହେଇପାରୁନି ମୂଷା? କାହିଁକି ହଉନି, ମୁଁ କେମିତି ଜାଣିଲି ଆଜ୍ଞା? ଭତ୍ତାଟେ ଗୋଟେ ସାମାନ୍ୟ ଭତ୍ତାଟେ ହୋଇନି। ତମକୁ କେତେ ବୟସ, ବୟସ କେତେ ହେଲା? ବୟସ ହେଇଗଲା ଷାଠିଏ, କିନ୍ତୁ ଭତ୍ତା ନାହିଁ। ନାହିଁ, ଆଉ ଘର ଭାଙ୍ଗିଗଲା, ଖଣି ବାଟିଆରେ ହେନେ ହେଲେ ଆମକୁ କିଛି ମିଳିଲାନି, ଯାହାକୁ ଯୁଆଇ ହବ ମିଳିଲା। ଏତିକି ଦିନ ହେଲା ତମେ ଭୋଟ୍ ଦେଇ ଆସୁଛ, ତମକୁ ଷାଠିଏ ବର୍ଷ ହେଲାଣି, ତମେ ଅଠର ବର୍ଷରୁ ଭୋଟ୍ ଦେଇ ଆସୁଛ, ଯାହାକୁ ଭୋଟ୍ ଦେଉଥିଲ ସେ ତମ ଦୁଃଖ ବୁଝିଛନ୍ତି ଆଜି ପର୍ଯ୍ୟନ୍ତ? କିଛି ନାହିଁ ଆଜ୍ଞା, ଘରେ ଘରେ ପାଇଖାନା ହେଲା, ମୋର ଗୋଟେ ପାଇଖାନା କରିପାରିଲେନି। ପାଇଖାନା ଗୋଟେ ହବାକୁ ନାହିଁ, ମୁଁ ଏଇନା ହାଟରୁ ହେଇଛି କେଉଁଠି କ'ଣ, ହଁ ପଇସା ଆସିଲେ ନବୁ, କାହିଁ ମୁଁ ଆଉ ନିଜେ ଏଠି ଦଶ ହଜାର ଖର୍ଚ୍ଚ କରିଛି। ମାନେ ପାଇଖାନା ବନେଇବା ପାଇଁ ଦଶ ହଜାର ନିଜ ହାତରୁ ଖର୍ଚ୍ଚ? ପୁରୁଣା ପାଇଖାନା, ସେ କହିଲେ ପୁରୁଣା ପାଇଖାନା କରିଦେ ଆମେ ଟଙ୍କା ଛାଡ଼ିବୁ କାହିଁ। କେତେ ମଉସା ତମେ କ'ଣ କର, କେମିତି କ'ଣ ଚଳ, କ'ଣ କେମିତି? ନା ଆମେ ହେଲୁ, ଆମେ ଭୋଇ ଜାତୀୟ ଲୋକ, ଆମର ନଡ଼ିଆ ତୋଳା, ଆମର ଆମେ ନଡ଼ିଆ ତୋଳୁଛୁ, ନଡ଼ିଆ ତୋଳାରେ ପେଟ ପୋଷି ହେଇଯାଉଛି, ଆଉ କ'ଣ କରିବା? ସରକାରଙ୍କର ତ ମାଳ ମାଳ ଯୋଜନା ରହିଛି ଆପଣମାନଙ୍କ ପାଇଁ, ଆମେ ସେଥିରେ କେଉଁଥିରେ ଭାଗିଦାର ନା କାହିଁ କ'ଣ, ସେଇ ବିପିଏଲ୍ ଚାଉଳ ଗଣ୍ଡି ମିଳୁଛି ସେତିକି, ଟଙ୍କିକିଆ ଚାଉଳ ଗଣ୍ଡି ମିଳୁଛି ସେତିକି, ଫନିରେ ହେଇଟି ଘର ଭାଗିଗଲା, ବୁଝିଲେନି ଘର ସେମିତି ମେଲାରେ ଶୋଉଛୁ, ଡିଆଁ ଜୋକ ଲାଗିଯାଉଛନ୍ତି, ଡିଆଁ ଜୋକ ଲାଗିଯାଉଛନ୍ତି ରାତିରେ, ଏ ଲାଇଟ୍ ଆଲୁହକୁ ଡିଆଁ ଜୋକ ଏମିତି ସଳି ସଳି ଯାଇକିରି କିଏ କାହିଁ କୁଣ୍ଡେଇ ହେଲା, ଦେଖିଲା ବେଳକୁ ଗୋଟେ ଲଙ୍କା ଉଚ୍ଚ ଓଳିଆ ହେଇଯାଇଥିବ ଓହଳିକିରି। ସେ କହୁଛୁ ଆମର ଯେଉଁ ଅଛନ୍ତି, ଆମର ସବୁ କ୍ରୟ କର୍ମୀ ଅଛନ୍ତି, ତାଙ୍କୁ କହୁଛୁ ଏତେ ଦିନ ହେଲା ଯେଉଁ ବି ଚିହ୍ନରେ ଆପଣ ଭୋଟ୍ ଦିଅନ୍ତୁ, ଦେଉଥିଲେ ଯେଉଁ ଚିହ୍ନକୁ, ସେ ଚିହ୍ନର ପ୍ରାର୍ଥୀଙ୍କୁ ଭେଟିଛନ୍ତି କେବେ କି ଦେଖିଛନ୍ତି ସାମ୍ନାସାମ୍ନି? ନାହିଁ, ତାଙ୍କୁ ଭେଟିନୁ, ତାଙ୍କ ତଳିଆ କର୍ମଚାରୀମାନଙ୍କୁ ଦେଖିଛୁ। ତାହେଲେ ଏଠି ଏଠି ନେତା, ଏଠି ନେତା ଆସନ୍ତିନି, ନେତାଙ୍କର ତଳିଆ କର୍ମୀ ଆସନ୍ତି, କ'ଣ କିଏ ଆସେ ଏଠି? ଆମର ଏଠି ସରପଞ୍ଚ ଏଇମାନେ ତ ସବୁ, ଆଉ ଆଉ କିଏ ଆସନ୍ତିନି, ଚେୟାରମ୍ୟାନ୍ ବି ଆସନ୍ତିନି, ଏମଏଲଏ ଏମଏଲଏ ବି ଆସନ୍ତିନି। ଏଥର କିଏ କିଏ ଅଛନ୍ତି ଉଠିଛନ୍ତି ଜାଣିଛ? ହଁ, କିଏ କିଏ? ଅଦିତ ମଙ୍ଗରାଜ ହାତ ଚିହ୍ନ, ତାପରେ ଆମର ଏଠି ତାଙ୍କ ନାଁ ହେଉଛି ରିଙ୍କୁ ପଟ୍ଟନାୟକ ପଦ୍ମ ଫୁଲ, ତାପରେ ତାଙ୍କ ପୁଅ ମହାରଥୀଙ୍କ ପୁଅ ଛିଡ଼ା ହେଇଛି କିଏ ଜଣେ ଶଙ୍ଖ ଚିହ୍ନରେ। ତ କାହା କ'ଣ ଭାବୁଛ ଏଥର, କାହାକୁ ଦେଇକି ଜିତେଇବ, ନା ପୂର୍ବରୁ ଯିଏ ଥିଲା ତାଙ୍କୁ ଜିତେଇବ, ନା ଟିକେ ପରିବର୍ତ୍ତନ କରିଦେବ? ପରିବର୍ତ୍ତନ କରିବା ଭଳିଆ ଲାଗୁଛି, ଆମେ କହୁନୁ ସମସ୍ତେ କହୁନ୍ତି ଟିକେ ପରିବର୍ତ୍ତନ କଲା ଭଳିଆ ପରିବର୍ତ୍ତନ। ମୂଷା କାହିଁକି ହଠାତ୍ ଦରକାର ହେଲା, ଯାହାକୁ ତ କୋଡ଼ିଏ ବର୍ଷ ହେଲା ଦେଇ ଆସୁଥିଲ, ହଠାତ୍? ମାନେ ଗୋଟେ କଥା ମୁଁ କହିବି, ଗୋଟେ କଥାରେ କୁହନ୍ତି, ବାପା ଯଦି ଘରେ ଅଛି ହେଲା, ହଠାତ୍ ବାପାଙ୍କୁ ପରିବର୍ତ୍ତନ କରିଦେବା କି? ଏମିତିଆ ଗୋଟେ କିଛି ଦେଖା ହେଲା, ପରିବର୍ତ୍ତନ କାହିଁକି ମନ ଭିତରେ ଏମିତି ପରିବର୍ତ୍ତନ? ସରକାର ଯୋଜନା ଆସୁଛି, ବ୍ଲକରୁ ଫେରି ଯାଉଛି, ପଞ୍ଚାୟତରୁ ଫେରି ଯାଉଛି, ଆମେ ପାଉନୁ, ଆଉ ତାପରେ କ'ଣ କରିବା? ଏଥର ପରିବର୍ତ୍ତନ ହେଲେ ତମ ଦିଗ କୁଆଡ଼କୁ ଯାଉଛି? ହଁ, ଦିଗ ମୁହାଁଇଛି ତ, ଯାହା ହେଉଛି କୁଆଡ଼େ ମୁହାଁଇଛି, ଆଉ ସେଟା କ'ଣ ସ୍ପଟ୍ ଖୋଲିକି କହିହବ? ତାହେଲେ କିନ୍ତୁ ପରିବର୍ତ୍ତନ ହବ, ପରିବର୍ତ୍ତନ ହବ, ପରିବର୍ତ୍ତନ ହବ। ଦେଖୁଥିଲେ ଏ ମୋର ଦୁଇ ଅନୁଭବୀ ମୂଷା, ବେଶ ବଢ଼ିଆରେ ବେଶ ମଜାଦାର ଭାବରେ ମୋ ସାଙ୍ଗରେ କଥା ହେଇଛନ୍ତି, ଆଉ ଉପନିର୍ବାଚନକୁ ନେଇ ସେମାନେ ବି ନିଜ ମନ ଭିତରେ ଅନେକ ଅଙ୍କ କଷୁଛନ୍ତି, ଦେଖିବା ତାଙ୍କର ଅଙ୍କର ସୂତ୍ର ଯେତେବେଳେ ବାହାରୁଛି, ସେମାନେ ଯେଉଁ ସମସ୍ୟା ଭିତରେ ଜୁଝିକି ରହିଛନ୍ତି ତାହା କେତେ ସମାଧାନ ହେଉଛି।